ଏଇଟା ହିଁ ମେନ୍ ରିଜନ୍ ଥିଲା କି ଆମେ ବାହାରକୁ ଯିବୁ। ଆମେ ରୋଷେଇ ଯେହେତୁ ଆମ ହାତର ଭଲ, ଆମେ କ୍ଲାଉଡ୍ କିଚେନ୍ କରିବୁ, ବିକ୍ରି କରିବୁ, ଯୋଉଠି ଆମଠୁ ହେଲେ ଗୋଟେ ଦୁଇ ଜଣ ଶିଖିକି ଆମ ସହିତ ପଳେଇ ଆସନ୍ତୁ କାମ କରିବା ପାଇଁ। କାରଖାନା ଏ କଥାଟି ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରୁଥିବ, କିନ୍ତୁ ବର୍ତ୍ତମାନ ରାଜଧାନୀର ଦୁଇ ଜଣ ମହିଳା ଅଛନ୍ତି ଯେଉଁମାନେ କାର୍ରେ ସେମାନେ ଖାଦ୍ୟ ବିକ୍ରି କରିବାକୁ ଯାଉଛନ୍ତି। ଆମ ସହିତ ସେ ଦୁଇ ଭଉଣୀ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ରାଜଧାନୀ ଭୁବନେଶ୍ୱରର ଯେଉଁ ରହିଛି ପାର୍କ ରହିଛି, ଏଜି ପାର୍କ ରହିଛି, ପାର୍କର ସାଇଟ୍ରେ ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ କାର୍ରେ ଖାଇବା ଆଣିକି ଲୋକଙ୍କୁ ପରଷୁଛନ୍ତି ଆଉ ବେଶ୍ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆମେ ତାଙ୍କଠୁ ପଚାରି ବୁଝିବା, ମ୍ୟାଡ଼ାମ୍ କାରଖାନା ଏ ଯେଉଁ ଲେଖା ହେଇଛି ଗାଡ଼ିରେ ଖାଇବା ଆସିବା ଆଉ ତାପରେ ତାକୁ ବିକ୍ରି କରାଯିବା, ରାଜଧାନୀରେ ରାଜଧାନୀ ଭୁବନେଶ୍ୱରରେ ଏହା ପ୍ରଥମ ଥର କରି ଦେଖିବାକୁ ମିଳିଛି ଦୁଇ ଜଣ ମହିଳା ଏଭଳି ଭାବରେ ଆସିକି ଖାଇବା ଲୋକଙ୍କୁ ପରଷୁଛନ୍ତି। ସୋ ସେ ଆମର ହବି ଥିଲା ଫାର୍ଷ୍ଟ, କୁକିଂ ଇଜ୍ ଆର୍ ହବି। ଆମର କ୍ଲାଉଡ୍ କିଚେନ୍ ବି ଅଛି ଯୋଉଟା 2-3 ଇୟର୍ ହେଲାଣି, ବଟ୍ ଏଇ ଏରିଆରେ ଯେତେବେଳେ ଆମେ ଆସୁ କିଛି ଭଲ ଖାଇବା ପାଇଁ ହିଁ ମିଳେନି। ସୋ ଆଜି ଆମେ ଫାର୍ଷ୍ଟ ଷ୍ଟେପ୍ ନେଲୁ କି ଚାଲ ଆମେ ଓପନ୍ କରିବା, ଯୋଉଟାକି ବହୁତ ଗଟ୍ସ ଲାଗେ ରୋଡ୍ ସାଇଡ୍ରେ ବିକ୍ରି କରିବା, ବଟ୍ ୱି ଆର୍ ଲାଇକ୍ ଏକ୍ସାଇଟେଡ୍ ଥିଲୁ ଆଣ୍ଡ ଆଜି ଓପନ୍ କଲୁ ଫାର୍ଷ୍ଟ ଟାଇମ୍ ଆଉ ଏଇଠି। ଦେଖାଯାଏ ଆମେ ସାଧାରଣରେ ଦେଖୁ ଠେଲା ଗାଡ଼ିରେ ଲୋକ ଖାଇବା ଆଣନ୍ତି ଆଉ କିଏ ରିକ୍ସାରେ ଖାଇବା ଆଣେ, କିନ୍ତୁ ବର୍ତ୍ତମାନ ଆପଣ ନିଜସ୍ୱ ଗାଡ଼ିରେ ନିଜେ ଡ୍ରାଇଭ୍ କରିକି ଆସୁଛନ୍ତି, ଖାଇବା ବିକ୍ରି କରୁଛନ୍ତି, ଲୋକଙ୍କ ପାଖରେ ପରଷୁଛନ୍ତି, ୟାକୁ କେମିତି ଦେଖୁଛନ୍ତି? ଆଉ ଆପଣ ଦୁଇ ଜଣ ଭଉଣୀ ନା କ'ଣ? ନା, ଆମେ ଦେବରାନୀ ଜେଠାନୀ ଆକ୍ଚୁଲି। ଆଉ କାର୍ରେ ଆସିବା ରିଜନ୍ ଏହା କି ଆମର ଅଲରେଡ଼ି ଦୁଇଟା ଛୁଆ ଅଛନ୍ତି ଛୋଟ ଛୋଟ, ତ ଆମକୁ ବହୁତ ଇଜି ହେଇଯାଏ କାର୍ରେ ଆସିଲେ। ପ୍ଲସ୍ ଆଉ ଗୋଟେ ମ୍ୟାରିଟ୍ ହେଲା, ରେଡ଼ି ହେଲା ମାନେ କାର୍ରେ ଫଟାଫଟ ମୁଁ ନିଜେ ଡ୍ରାଇଭ୍ କରିକି ଆସିପାରିବି, ବିକଜ୍ ମୋତେ ଡ୍ରାଇଭିଂ ଆସେ। ପୁଣି ଆଉ କାହାକୁ କହିକି ଆସିକି ଆସିବା ଇଜ୍ ଡିଫିକଲ୍ଟ, ଆଉ ପିଲା ହେୟାର୍ କଲେ ନିଜ ବିଜନେସ୍ ଖରାପ ହୁଏ। ସୋ ଆମେ ନିଜେ ନିଜ କାର୍ ନେଇକି ଖାଇବା ଆସୁଛୁ ଦେବା ପାଇଁ। ଦେଖିଥାଉ ସାଧାରଣରେ ମହିଳାମାନେ ଘରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଆଉ ତାଙ୍କୁ ବିକ୍ରି କରିବା ପାଇଁ ଘରର ପୁରୁଷ ହେଉ କି ଅନ୍ୟ କିଏ ଯେଉଁ ଥାଆନ୍ତି ସେମାନେ ଆସିକି ଲୋକଙ୍କ ପାଖରେ ଖାଇବା ବିକ୍ରି କରିଥାନ୍ତି, କିନ୍ତୁ ଆପଣ ନିଜେ ଖାଇବା ପ୍ରସ୍ତୁତ ତିଆରି କରୁଛନ୍ତି ଘରେ ପୁଣି ଲୋକଙ୍କ ପାଖରେ ଖାଇବା ପରଷୁଛନ୍ତି, ଇଏ ଯେଉଁ ଆଇଡ଼ିଆ କେମିତି ମୁଣ୍ଡକୁ ଆସିଲା? କ୍ଲାଉଡ୍ କିଚେନ୍ ପୁଣି ଘରେ ଅଛି ଆପଣ ଯେମିତି କହୁଛନ୍ତି, ଏବେ କେମିତି ଜିନିଷ ମୁଣ୍ଡକୁ ଆସିଲା? ମୁଣ୍ଡକୁ ଆସିବା ପ୍ରଥମ ରିଜନ୍ ହେଲା କି ଓମେନ୍ ଏମ୍ପାୱାରମେଣ୍ଟ, ବିକଜ୍ ମୁଁ ବହୁତ ବିଲିଭ୍ କରେ କି ଝିଅମାନେ ନିଜ କାମ କରିକି ନିଜ ପଇସା ରୋଜଗାର କରିବା କଥା। ସେ ଯେତେ ଲଭ୍ ମ୍ୟାରେଜ୍ ହଉ, ଯେତେ ଯାହା ହଉ, ଲୋକ ଏଣ୍ଡରେ ଆପଣଙ୍କୁ କହିବେ ତୋ ପଇସା କ'ଣ କି ତୋ ଘର କେଉଁଟା। ସୋ ଏଇଟା ହିଁ ମେନ୍ ରିଜନ୍ ଥିଲା କି ଆମେ ବାହାରକୁ ଯିବୁ। ଆମେ ରୋଷେଇ ଯେହେତୁ ଆମ ହାତର ଭଲ, ଆମେ କ୍ଲାଉଡ୍ କିଚେନ୍ କରିବୁ, ବିକ୍ରି କରିବୁ, ଯେଉଁଠି ଆମଠୁ ହେଲେ ଗୋଟେ ଦୁଇ ଜଣ ଶିଖିକି ଆମ ସହିତ ପଳେଇ ଆସନ୍ତୁ କାମ କରିବା ପାଇଁ। ସୋ ବେସିକ୍ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ମୁଁ ଚାହେଁ ଆଉ ଝିଅ ବାହାରକୁ ଆସନ୍ତୁ, ଏମିତି ହଜବେଣ୍ଡ ଯାଇକି ବାହାରେ ବିକ୍ରି କରିଦେବ, ହଜବେଣ୍ଡ ଇଏ କରିଦେବ, ନୋ, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା କଥା, ମାନେ ଇଣ୍ଡିପେଣ୍ଡେଣ୍ଟ ହେବା କଥା, ଡିପେଣ୍ଡେଣ୍ଟ ତ ଟୋଟାଲି ହେବା କଥା ନୁହଁ। ସୋ ସେଇଟା ମେନ୍ ରିଜନ୍ ଥିଲା। ଯେମିତି ଆମେ ଦେଖୁଛୁ ଏବେ ଲୋକଙ୍କୁ ଆପଣ ଖାଇବା ଦେଉଛନ୍ତି, ଆଜି ପ୍ରଥମ ଦିନ ରେସ୍ପଣ୍ଡ କେମିତି ଆସିଛି? କଥାଟା ଟିକେ ଭିନ୍ନ ଲାଗୁଛି, କିନ୍ତୁ ରେସ୍ପଣ୍ଡ କେମିତି ଆସିଛି? ଭଲ ଆସିଛି, ମୁଁ ଭାବିନଥିଲି। ସୋ ଭଲ ହେଲା, ଆମ ହାତ ଖାଇବା ଭଲ ଲାଗୁଛି ଲୋକଙ୍କୁ ତାହେଲେ। ସୋ ଭଲ ଫିଡ଼ବ୍ୟାକ୍ ଆସୁଛି, ଭଲ ଖାଇବା, ଭିଡ଼ ହେଇଛନ୍ତି। ସୋ ୱି ଆର୍ ହ୍ୟାପି ଆଣ୍ଡ କଣ୍ଟିନ୍ୟୁ କରିବୁ ଆଉ। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେଉଁମାନେ ଖାଦ୍ୟ ବିକ୍ରି କରୁଛନ୍ତି ଦୁଇ ଜଣ ଯେଉଁ ମହିଳା ଅଛନ୍ତି ତାଙ୍କ କଥା ଶୁଣୁଥିଲେ, ଭାଇ କଥାଟା ଟିକେ ଭିନ୍ନ ଲାଗୁଛି, ଦୁଇ ଜଣ ଯେଉଁ ଅଛନ୍ତି ଦେରାଣୀ ଜେଠାଣୀ ଦୁଇ ଜଣ ଆସିକି ଲୋକଙ୍କ ପାଖରେ ଖାଇବା ପରଷୁଛନ୍ତି, ଯେତେ କାର୍ରେ ଆସୁଛନ୍ତି ତାପରେ କାର୍ରୁ ଭଲ ମାନେ ଯେଉଁ ରହିଛି ପୁଷ୍ଟିକର ଖାଦ୍ୟ ଲୋକଙ୍କୁ ଦେଉଛନ୍ତି ଆଉ ବେଶ ଦୁଇ ପଇସା ରୋଜଗାର କରିବାର ସେମାନେ ଆଶା ମଧ୍ୟ ବାନ୍ଧି। ଦେଖନ୍ତୁ ପଇସା ତ ଇନକମ୍ ନିଶ୍ଚୟ କରୁଥିବେ, ମଗ ମେନ୍ ହେଲା ମାଇଣ୍ଡ ଏଙ୍ଗେଜ୍ ବି ରହୁଛି। ତାପରେ କୁହନ୍ତି ଜିସ୍ନେ କି ସରମ ଉସ୍କେ ଫୁଟେ କରମ, ତ ଏଥିରେ ନାଜ ବି କରିବା କଥା ନୁହଁ, କାହିଁକି ଇଏ ଯେଉଁ ନାରୀ ସରି ସଶକ୍ତିକରଣ ତ ଜାଗରଣ। ଆଉ ମୁଁ ଦେଖିଲି କି ଖାଦ୍ୟ ବି ବହୁତ ଟେଷ୍ଟି ଅଛି ଆଉ ହାଇଜିନିକ ଅଛି, ନିଟ୍ ଆଣ୍ଡ କ୍ଲିନ୍। ତାପରେ ଟିସୁ ପେପର୍ ବି ଦିଆହେଉଛି, ୟୁଜ୍ କରାହେଉଛି, ତ ଯାହା କାରଣ କାଫି ଟେଷ୍ଟ ଅଛି, ମେନ୍ ହେଲା ଫୁଡ଼୍ରେ କାଫି ଟେଷ୍ଟ ଅଛି। ଦେଖୁଥିଲେ ଦୁଇ ଜଣ ମହିଳା ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଖାଦ୍ୟ ପରଷୁଛନ୍ତି ରାଜଧାନୀ ଭୁବନେଶ୍ୱର ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ ରହିଛି, ପାର୍କର ସାଇଟ୍ କଡ଼ରେ ପ୍ରଥମ ଥର କରି ବ୍ୟବସାୟ ଆରମ୍ଭ କରିଛନ୍ତି ଆଉ ଯେଉଁ ରହିଛି କାରଖାନାରେ ଯେଉଁ ରହିଛି କାର୍ରେ ଆସୁଛନ୍ତି ଏବଂ ଲୋକଙ୍କୁ ଯେଉଁ ରହିଛି ଲୋକଙ୍କୁ ସୁଷମ ଖାଦ୍ୟ ଏବଂ ଭଲ ଖାଦ୍ୟ ପରଷୁଛନ୍ତି। ଆମେ ମଧ୍ୟ ଆଶା ରଖିବୁ ଏଭଳି ମାନେ ମହିଳାମାନେ ଆଗକୁ ଆସନ୍ତୁ ଏବଂ ବେଶ୍ ଦୁଇ ପଇସା ଭଲ ରୋଜଗାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।